ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦାମ ଆପଣଙ୍କ ପାଖକୁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଅଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଖବର ନମ୍ବର 1, ପିଏମ୍ କିଷାନ ଚାଷୀମାନଙ୍କ ପାଇଁ 10ମ କିସ୍ତି ଟଙ୍କା ସେପ୍ଟେମ୍ବର ମାସ 30 ସୁଦ୍ଧା ଆସିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଜଣାପଡ଼ିଛି। ଖବର ନମ୍ବର 2, ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବ ଏକ ଘୂର୍ଣ୍ଣବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ଓଡ଼ିଶାକୁ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ତିନୋଟି ଜିଲ୍ଲା, ଯାହାକି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ। ସେହିପରି 20 ତାରିଖରେ ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ କରାଯାଇଛି। 21 ତାରିଖ ସକାଳ 8:30ରୁ 11:30 ସମୟରେ ବଲାଙ୍ଗୀର, ସମ୍ବଲପୁର ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ। ଖବର ନମ୍ବର 3, ଯୁକ୍ତ ତିନି ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ଲାଗି 20 ତାରିଖରୁ ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ ହେବ। କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ରାଜ୍ୟରେ କରୋନା ସଂକ୍ରମିତ ମାମଲା ହ୍ରାସ ହେବା ପରେ ଏହା ନିଷ୍ପତ୍ତି କରାଯାଇଛି। କୋଭିଡ କଟକଣା ଲାଗି ଆଜିଠାରୁ ବିଭିନ୍ନ ହଷ୍ଟେଲ ମଧ୍ୟ ଖୋଲିବ ଏବଂ ଛାତ୍ରଛାତ୍ରୀମାନେ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର କରି ଶ୍ରେଣୀଗୃହରେ ପାଠ ପଢ଼ିପାରିବେ। ଶ୍ରେଣୀଗୃହ ଏବଂ ମାସ୍କ ଲାଇବ୍ରେରୀ କିମ୍ବା କମନ୍ ରୁମ୍ରେ ମଧ୍ୟ ବ୍ୟବହାର କରିପାରିବେ ମାସ୍କ ଏବଂ କ୍ୟାମ୍ପସରେ କୌଣସି ପ୍ରକାର ଛେପ ପକାଇବା ମନା କରାଯାଇଛି। ନମ୍ବର 4, କୋଭିଡ-19 ସହିତ 65 ବର୍ଷରୁ ଅଧିକ ରୋଗୀ ଏବଂ କୋଭିଡ-19 ଅଧିକ ବିପଦ ଥିବା ରୋଗୀଙ୍କ ପାଇଁ ଫାଇଜର ଟିକାଟି ମଞ୍ଜୁରି ମିଳିଛି। ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧୀ କେନ୍ଦ୍ର ପାଇଁ ପଠା ପ୍ୟାନେଲ ମଧ୍ୟ ଆସନ୍ତା ସପ୍ତାହରେ ବୁଷ୍ଟର ସଟ୍ ବ୍ୟବହାର କରିପାରିବେ। ଖବର ନମ୍ବର 5, ପାର୍ବଣ ଋତୁରେ ସୁନା ଦର କମିବାକୁ ଲାଗୁଛି। 24 କ୍ୟାରେଟର ସୁନା ଦର 1130 ଟଙ୍କା ଶସ୍ତା ହୋଇଛି। 24 କ୍ୟାରେଟ 10 ଗ୍ରାମ ସୁନାର ଦର 45,207 ଟଙ୍କାକୁ ଖସିଛି। ଶୁକ୍ରବାର ଦିନ ସୁନାର ଦର 491 ଟଙ୍କା ଶସ୍ତା ହୋଇଥିବା ବେଳେ ତେବେ 2 ଦିନ ମଧ୍ୟରେ ସୁନାର ଦର 1621 ଟଙ୍କା ଶସ୍ତା ହୋଇଛି। ସୁନା ଦର ଧୀରେ ଧୀରେ କମିବାକୁ ଲାଗୁଛି। ଏହା ଥିଲା ଆଜିର ମୁଖ୍ୟ ଖବର।